ଗତକାଲି ଚନ୍ଦ୍ରୟାନ ତିନିର ପ୍ରପୁଲେସନ ମଡ୍ୟୁଲରୁ ଲ୍ୟାଣ୍ଡର ସଫଳତାର ସହିତ ଅଲଗା ହୋଇଯାଇଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ କହିଛି ଯେ ବର୍ତ୍ତମାନ ଲ୍ୟାଣ୍ଡର ମଡ୍ୟୁଲ ଶୁକ୍ରବାର ଦିନ ଚନ୍ଦ୍ରର ନିକଟ କକ୍ଷପଥରେ ଅବତରଣ କରିବ ଲ୍ୟାଣ୍ଡର ମଡ୍ୟୁଲ ଲ୍ୟାଣ୍ଡର ଏବଂ ରୋବରକୁ ନେଇ ଗଠିତ ଏହି ମିଶନର ଏକ ଦଶମିକ ପଇଁଚାଳିଶ ଲକ୍ଷ କିଲୋମିଟର ଯାତ୍ରା ସମୟରେ ବର୍ତ୍ତମାନ କେବଳ ଶହେ କିଲୋମିଟର ଦୂରତା ବାକି ରହିଛି ଯାହାକୁ ବିକ୍ରମ ଲ୍ୟାଣ୍ଡରକୁ ବହନ କରିବାକୁ ପଡ଼ିବ ବର୍ତ୍ତମାନ ଲ୍ୟାଣ୍ଡରକୁ ଏହାର ଗତି ଏବଂ ଉଚ୍ଚତା ହ୍ରାସ କରିବାକୁ ପଡ଼ିବ ଯାହା ଚନ୍ଦ୍ରରେ ଦୁଇଥର ବୁଲିବା ଦ୍ୱାରା ଏହା ହ୍ରାସ ପାଇବ ଇସ୍ରୋ ଅନୁଯାୟୀ ଅଗଷ୍ଟ ତେଇଶରେ ସନ୍ଧ୍ୟା ପ୍ରାୟ ଛଅ ଘଣ୍ଟା ସମୟରେ ଲ୍ୟାଣ୍ଡରକୁ ଚନ୍ଦ୍ରରେ ଅବତରଣ କରିବାକୁ ପଡ଼ିବ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପାଇଁ ଚନ୍ଦ୍ରଯାନ ତିନିରୁ ଲ୍ୟାଣ୍ଡର ବିକ୍ରମ ସଫଳତାର ସହିତ ପୃଥକ୍ ହୋଇଥିବା କଥା ଇସ୍ରୋ କହିଛି ଏ ସଂକ୍ରାନ୍ତରେ ଏକ ଟ୍ୱିଟ୍ କରି ଇସ୍ରୋ କହିଛି ଏଲିମ୍ ସଫଳତାର ସହିତ ପ୍ରୋପୁଲେସନ୍ ମଡ଼୍ୟୁଲ୍ରୁ ବେୟମ୍ ପୃଥକ୍ ହୋଇଯାଇଛି ଆଗାମୀକାଲି ପାଇଁ ସ୍ଥିରୀକୃତ କରାଯାଇଥିବା ନିମ୍ନବତରଣ କକ୍ଷପଥଠାରୁ ଏଲିମ୍ ସାମାନ୍ୟ ତଳକୁ ଥିବା କକ୍ଷପଥରେ ପ୍ରବେଶ କରିବ ସଂଗୃହିତ ରିପୋର୍ଟ ଅନୁଯାୟୀ ଆଜି ଅପରାହ୍ନ ଏକ ଘଣ୍ଟା ବେଳେ ଚନ୍ଦ୍ରୟାନ ତିନିର ପ୍ରପୁଲେସନ୍ ମଡ୍ୟୁଲ୍ରୁ ଲ୍ୟାଣ୍ଡର ବିକ୍ରମ ବିଚ୍ଛିନ୍ନ ହୋଇଥିଲା ଭାରତୀୟ ମହାକାଶ କାର୍ଯ୍ୟକ୍ରମର ସଂସ୍ଥାପକ ବିକ୍ରମ ସରାଭାଇଙ୍କ ନାମ ଅନୁସାରେ ନାମିତ ଏହି ଲ୍ୟାଣ୍ଡର ସାଥିରେ ପ୍ରାଜ୍ଞାନ ନାମକ ରୋଭର୍ ନେଇଯାଇଛି પૃથક હેવા ઉલ્લેખ્ય પૃથકવાપે લ્યાન્ડર ગતિબેગ મંથર કરવામાં ચંદ્રપૃષ્ઠર નિકટતમ સ્થાન 30 કિલોમીટર ઉચ્ચ એવમ દૂરતમ સ્થાન 100 કિલોમીટર શહે કિમીટર આભલુન મધસ્થ કક્ષપથે છડાય કક્ષપથરૂ ઓગસ્ટ 23 તારીખ દિન ચંદ્રર દક્ષિણ મેરુને લ્યાન્ડર વિક્રમર નિયંત્રિત અવસ્થરણ અવસ્રણ સોફ્ટ લેન્ડિંગ લાંડીંગે ઉદ્યમ કર એપી ભારતીય મહાકાશ ગવેશ પ્રતિષ્ઠાન બ ઇસરો ચંદ્રર દક્ષિણ મેરુને ચાર કિમીટર એક્સ દુ દશમિક ચાર અંચળ ચયન કરી છે अवतरण उद्यमरी सुविधा विषय निष्पत्ति ग्रहण रिपोर्ट पय लाइक शेयर सब्सक्राइब फॉलो फलो गञ्चाम समाचार रो फेसबुक युट्युब ट्विटर को अधिक तथ्यप भिजिट गरु आम वेबसइट डब्ल्यु